ସୁନ୍ଦରଗଡ଼ ଜିଲ୍ଲା ମହୁଲପଦା ଥାନା ଫୁଲଝରା ପଞ୍ଚାୟତରେ ଅନ୍ଧବିଶ୍ୱାସ ପଟାମୁଣ୍ଡା ଗ୍ରାମର ଜଣକୁ ହତ୍ୟା ଅଭିଯୋଗ କାଳିଆ ଦେହୁରୀ ଜମିକୁ ଯାଇଥିବା ବେଳେ ଟାଙ୍ଗୁରୁ ଗିରି ଏକ ଟାଙ୍ଗିଆ ଧରି ହଠାତ୍ କ୍ଷେତକୁ ପହଞ୍ଚି ଆକ୍ରମଣ କରିଥିଲେ ଏଥିରେ ସେ ଶାନ୍ତ ହୋଇନଥିଲେ ପୁଣି କାଳିଆ ଦେହୁରୀ ଘରକୁ ପୋଡ଼ି ଜାଳି ଦେଇଥିବା ଅଭିଯୋଗ ହୋଇଛି ଏନେଇ ଆଜି ସକାଳେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଟାଙ୍ଗୁରୀ ଗିରିକୁ ଥାନାରେ ଅଟକ ରଖିଛି ମୃତଦେହକୁ ଜବତ କରି ପଚରାଉଚରା କରୁଛି ପୋଲିସ ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ରହିଛନ୍ତି ଆମ ସୁନ୍ଦରଗଡ଼ ବଣାଇ ପ୍ରତିନିଧି ସୁଦାମ ପାରିକ ସୁଦାମ ଜାଣିବାକୁ ଚାହିଁବୁ ପୁଣି ଥରେ ଏ ଅନ୍ଧବିଶ୍ୱାସର ଗଳିରେ ପହଞ୍ଚିଛି ଆମ ମଣିଷ ଜାଣିବାକୁ ଚାହିଁବୁ ଏ ସମ୍ପୂର୍ଣ୍ଣ ଘଟଣାକ୍ରମ କ'ଣ ରହିଥିଲା ସବିଶେଷ ତଥ୍ୟ କ'ଣ ଆସୁଛି ହଁ ମାଧୁରୀ ଦେଖନ୍ତୁ ଏଇ ଅଞ୍ଚଳ ଏକ ଆଦିବାସୀ ଅଧିଷ୍ଠିତ ଅଞ୍ଚଳ ଯାହାଫଳରେ ପ୍ରତି ବର୍ଷ ଗୋଟେ ମାସ ଦୁଇ ମାସ ଭିତରେ ଗୋଟେ ଗୋଟେ ହତ୍ୟାକାଣ୍ଡ ହେଉଛି କିଛି ଦିନ ପୂର୍ବରୁ ଆପଣ କେବଲାଙ୍ଗ ଥାନା ଅଞ୍ଚଳରେ ମଧ୍ୟ ବିବର୍ଷ ହତ୍ୟାକାଣ୍ଡ ହୋଇଥିଲା ଆଜି ସୁନ୍ଦରଗଡ଼ ଜିଲ୍ଲା ମୋହନପଦା ଥାନା ଅନ୍ତର୍ଗତ ଫୁର୍ଜର ପଞ୍ଚାୟତର ପଟାମୁଣ୍ଡା ଗ୍ରାମରେ ଚାଷ ଜମିକୁ କାଳିଆ ଦେହୁରୀ ଯାଇଥିବା ସମୟରେ ଟାଙ୍ଗୁରୁଗିରି ଏକ ଟାଙ୍ଗିଆ ଧରି କ୍ଷେତକୁ ଯାଇଥିଲା ଏବଂ ତାକୁ ବିବର୍ଷ ଭାବେ ହତ୍ୟା କରିଥିଲା କିନ୍ତୁ ତାପରେ ମଧ୍ୟ ତାର ରାଗ ଶାନ୍ତ ହୋଇନଥିଲା ଏବଂ ତାଙ୍କ ଘରକୁ ଯାଇ ମଧ୍ୟ ତାଙ୍କ ଘର ସମ୍ପୂର୍ଣ୍ଣ ଭାବେ ଜାଳି ଦେଇଛନ୍ତି ଖବର ପାଇ ମହୁଲପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଟାଙ୍ଗୁରୁକୁ ମଧ୍ୟ ଜବତ କରି ଅଟକ ରଖି ପଚରାଉଚରା କରୁଛି ମାଧୁରୀ ଆଜ୍ଞା ବର୍ତ୍ତମାନ ସମୟରେ ଯାହାକୁ ଅଟକ ରଖି ପଚରାଉଚରା କରାଯାଉଛି ପୋଲିସର ତଦନ୍ତ କେତେ ଦୂର ଆଗେଇଛି କାହିଁକି ନା କେତେବେଳଠୁ ତାଙ୍କୁ ଜବତ କରାଯାଇଛି ଏବଂ ବର୍ତ୍ତମାନ ସମୟରେ ତଦନ୍ତ କେତେ ଦୂର ଆଗେଇଛି ପୋଲିସର ବିଶେଷ କରି ହଁ ମାଧୁରୀ ଦେଖନ୍ତୁ ସିଏ ପଳେଇବାକୁ ଉଦ୍ୟମ କରୁଥିଲା ଏବଂ ପୋଲିସ ତାକୁ ଗଡେଇକି ଧରିଛି ଧରିଲା ପରେ ନେଇକି ଥାନାରେ ଅଟକ ରଖିଛି ଏବଂ ଅଧିକ ତଦନ୍ତ କରୁଛି ଘଟଣାସ୍ଥଳରେ ପହଞ୍ଚି ସବୁକୁ ଜବତ କରୁଛି ଏବଂ ପରିବାର ଲୋକଙ୍କୁ ପଚରାଉଚରା କରୁଛି ଯେ କଣ ଘଟଣା ଘଟିଛି ଆଗରୁ ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ହେଇଛି ନା ଗଣିକାରଟିକୁ ହତ୍ୟାକାଣ୍ଡ ହେଇଛି ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି କିନ୍ତୁ ପୋଲିସ ତଦନ୍ତ ଜାରି ରଖିଛି ମାଧୁରୀ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ତେବେ ସୁନ୍ଦରଗଡ଼ ଜିଲ୍ଲା ମହୁଲପଦା ଥାନାରେ ଅନ୍ଧବିଶ୍ୱାସ ବୋଲି ଆମେ କହିପାରିବା କାହିଁକିନା ବର୍ତ୍ତମାନ ସମୟରେ ପୋଲିସ ପକ୍ଷରୁ କୌଣସି ଯଦିଓ ସ୍ପଷ୍ଟ ସୂଚନା ଆସି ପହଞ୍ଚି ପାରିନାହିଁ କିନ୍ତୁ ଜଣକୁ ଟାଙ୍ଗିଆରେ ହାଣି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି